ବାତ୍ୟାକୁ ପୂରିଲା 4 ବର୍ଷ, ଏବେ ବି ସହାୟତା ପାଇବାରୁ ବଞ୍ଚିତ କ୍ଷତିଗ୍ରସ୍ତ। ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ବଡ଼ ବଡ଼ ଅଧିକାରୀ ନେତା ମନ୍ତ୍ରୀ। ଏବେ ମଧ୍ୟ ତିତିଲି ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି ଲୋକେ। ବାତ୍ୟା ସମୟରେ ଦେଇଥିବା ପଲିଥିନ୍ରେ ନିଜ ଘର ଉପରେ ପକାଇ ବିତିଗଲାଣି 4 ବର୍ଷ। ଗଜପତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏଙ୍ଗାରସିଂ ପଞ୍ଚାୟତର ବଡ଼ଶଡ଼ା ଗ୍ରାମ। ଏବେ ବି ଗ୍ରାମବାସୀ ବାତ୍ୟାର ତାଣ୍ଡବ ଲୀଳାରେ ଆତଙ୍କିତ। କାହାର ଘରଦ୍ୱାର ଭାଙ୍ଗି ଯାଇଥିଲା ତ କି ସବୁକିଛି ହରାଇଥିଲା, ଏବେ ମଧ୍ୟ ସେହି ଚିତ୍ର ଆଖିରୁ ଲିଭିନି ଗ୍ରାମବାସୀଙ୍କ ମନରୁ। ସେହି ସମୟରେ ଅଧିକାରୀମାନେ ଗାଁକୁ ଆସିଥିଲେ, ଭଙ୍ଗା ଦଦରା ଘରର ଫଟୋ ମଧ୍ୟ ଉଠାଇଥିଲେ। ନୂତନ ଘର ନିର୍ମାଣ ପାଇଁ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ସେ ପ୍ରତିଶ୍ରୁତି ଏବେ ପ୍ରତାରଣା ହୋଇଯାଇଛି। ତିତିଲି ମହାବାତ୍ୟା ସମୟରେ ଅଧିକାରୀମାନେ ଦେଇଥିବା ପଲିଥିନ୍ ଏବେ ମଧ୍ୟ ଘର ଉପରେ ପକାଇ ରହୁଛନ୍ତି ଲୋକେ। ଦେଖୁନାହାନ୍ତି, ଏ ବୃଦ୍ଧ ମଉସା ଜଣକ ହାତରେ ବାଡ଼ି ଖଣ୍ଡିଏ ଧରି ଘର ସାମ୍ନାରେ ବସି ରହିଛନ୍ତି। ଘର ପାଖକୁ କେହି ଜଣେ ସରକାରୀ ବାବୁ ଆସିଲେ ସେ ତାଙ୍କ ଦୁଃଖ କୁହନ୍ତି। ଆମ ଘରେ ଟିକେ ଅସୁବିଧା ହେବା ଜାଗାରେ ଲିଷ୍ଟ ପକାଇଲେ ମଧ୍ୟ ଆଉ ଦେଇପାରୁନାହାନ୍ତି। ତିତିଲି ପଇସା କରିକି ଯଦି ସେମାନେ ଆଉ ଦେଇପାରେ, ଆମର ଅବସ୍ଥା ଦେଖିକି ସେମାନେ କହିଥାନ୍ତି। ଲେଖି କେତେବେଳେ ଲେଖି ଦେଉଛନ୍ତି, କେ ଲୋକ ସରକାର ନେଉନାହାନ୍ତି, ସାଡ଼େ ଯାଉଛନ୍ତି, ସାଡ଼େ ଫୋଡ଼ାଇବେ, ଆଉ କ'ଣ କରିବୁ, ଆମ ଅସୁବିଧା ରହୁଛେ। ଆଉ ଘରଦ୍ୱାର କିଛି ନାହିଁ, କିଏ ସିଆଡ଼େ ଫୋଡ଼ାଇବେ, ତାଙ୍କ ସିଧା ସିଧା ଫୋଡ଼ାଇବେ, ଲୋକ ନାଇବେ ନାହିଁ, କ୍ଷୀର ନାଇବେ ନାହିଁ, କେଉଁ ଅଫିସର ପଶି ଯିବେ ନାହିଁ, କେଉଁ ଅଫିସର ଫସରି ଯିବେ ନାହିଁ, ଏମିତି ଅବସ୍ଥାରେ ଆମେ ରହୁଛେ। ଏ ଗ୍ରାମରେ ପ୍ରାୟତଃ ସବୁ ଘରର ଅବସ୍ଥା ସମାନ ଅଟେ। ଗାଁରେ ପାଖାପାଖି 50 ପରିବାର 300 ଲୋକେ ବସବାସ କରୁଛନ୍ତି। ଗୋଟିଏ ମଧ୍ୟ ପକ୍କା ଘର ଦେଖିବାକୁ ଏଠାରେ ମିଳେ ନାହିଁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଏ ଘର ଉପରେ ଫଟା ପଲିଥିନ୍ ତଳେ ରହୁଛି ତ କିଏ ସେ ପଲିଥିନ୍ ଉପରେ କାଠ ପକାଇ ଘରକୁ ସଜାଡ଼ି ରଖିଛନ୍ତି। ସରକାରୀ ସହାୟତାକୁ ଅପେକ୍ଷା କରି କରି ଥକି ଯାଇ ନିଜ ଘରକୁ ନିଜେ ନିଜେ ସଜାଡ଼ି ରଖିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ବାରମ୍ବାର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତଥାପି ଏମାନଙ୍କ ଗୁହାରି କାହା କାନରେ ପଡ଼ୁନାହିଁ। ଏ ନେଇ ଯାଇକି ଆମେ କେତେ ପାଳାହିଣୀ ଯାଇଥିଲୁ, କଲେକ୍ଟର ଅଫିସ ଯେଉଁଟାକି ଯିଏ ଗ୍ରିଭେନ୍ସ କରୁଛନ୍ତି ସେଠି ଯାଇଥିଲୁ, କଇଁପୁର ବି ଯାଇଥିଲୁ, ସେଇଟା ଆପ୍ଲିକେସନ୍ ଦେଇକି ଦେଇଥିଲୁ, ସେଇଟା ଆମେ ଆମର ଉପରେ କିଛି ଆକ୍ସନ୍ ନେଲେ ନାହିଁ। ପ୍ରାୟ ରାସ୍ତା ସାଇଡ଼୍ରେ ବି ସବୁବେଳେ ତ ଯିବା ଆସିବା ହେଉଛନ୍ତି, କିନ୍ତୁ ଆମେ ଯେକୌଣସି ଗୋଟେ ଆସିକି ଆଉ କେଉଁ ଇଏ ବଡ଼ ଲୋକ ବି ଆସି କିଛି ଟିକେ ସମାଧାନ କରି କିଛି ଯାଉନାହାନ୍ତି। ତିତିଲି ବାତ୍ୟା ବେଳେ ଆମେ ଇନ୍ଦିରା ଆସାମ ପାଇଁ ବୋଲିକି ଯାଇଛି କଲେକ୍ଟର ଅଫିସ୍ ପାଲାଗିଣ୍ଡି ବି। ପାଲାଗିଣ୍ଡି ଗଲାବେଳେ ପାଲାଗିଣ୍ଡି ଗଲୁ, ତାପରେ ରାୟଗଡ଼ା ଆସ ବୋଇଲେ ରାୟଗଡ଼ା ଗଲୁ, ଗାଡ଼ି ଭଡ଼ା ବେକାର ଯାଇକି 3-4 ଥର ଗଲୁ। ଫର୍ମ ଦେଲୁ ଯେ ସେ ଫର୍ମ ଯାକ ଫେରାଇଲା, ଫଟୋ ଦେଲୁ ସବୁ ଆଧାର କାର୍ଡ଼ ଆଡ଼ମିନ୍ କାର୍ଡ଼ ସବୁ ଦେଲା ପରେ, ନାଇଁ ଆଜି ତୁମ କିଛି କାମ ନାହିଁ, ପଢ଼ାଯାଏ ବୋଲେ ସେ ଦୁଃଖ ମନରୁ ନକାଇକି ପଢ଼ାଇଲୁ। ସରକାର ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଅଞ୍ଚଳକୁ କ୍ଷୟକ୍ଷତି ପ୍ରଦାନ କରାଯାଇଥିବା କହୁଥିବା ବେଳେ ଏବେ ମଧ୍ୟ ପହଞ୍ଚି ନାହିଁ ବାତ୍ୟା କ୍ଷତିପୂରଣ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି, କେବେ କ୍ଷୟକ୍ଷତି ପାଉଛନ୍ତି ଏମାନେ। ତିତିଲି ମହାବାତ୍ୟାକୁ ପୁରିଛି 4 ବର୍ଷ, ଏବେ ମଧ୍ୟ ଲୋକଙ୍କ ମନରୁ ଯାଇନି ସେ ଭୟ। ସେଦିନ ରାତିର ସେ ଘଟଣା ଏବେ ମଧ୍ୟ ଲୋକଙ୍କ ମନରେ ସେଇ ଛବି ଏବେ ମଧ୍ୟ ବାରମ୍ବାର ଆସୁଛି। ଏବେ ଲୋକଙ୍କର ଗୋଟିଏ ପ୍ରଶ୍ନ, ସରକାରୀ ବାବୁ ସରକାରୀ ଅଧିକାରୀଙ୍କୁ ବାରମ୍ବାର ଲେଖି ଅଭିଯୋଗ ଜଣାଉଛନ୍ତି। ଏମାନଙ୍କ ଅଭିଯୋଗ ଶୁଣିବା ପରେ ମଧ୍ୟ କାହିଁକି ପ୍ରଶାସନିକ ଅଧିକାରୀମାନେ ଆସି ଏମାନଙ୍କ ଦୁଃଖ ବୁଝୁନାହାନ୍ତି, ଏମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।